ଏଇଠି ଆମ ସହିତ ଯେଉଁ ବିଜେଡି ନେତା ଅଛନ୍ତି ସେ କହୁଛନ୍ତି ଆମର ବ୍ୟାରେଜର ଆବଶ୍ୟକତା ନଥିଲା 23 ବର୍ଷ ଭିତରେ ଏବଂ ଏବେ ଆମେ ବଳକା ରାଜ୍ୟ ମନ୍ତ୍ରୀ କହୁଛନ୍ତି ବଳକା ରାଜ୍ୟ କିନ୍ତୁ ବଳକାର ଅର୍ଥ କ'ଣ ମନ୍ତ୍ରୀ କ'ଣ ବୁଝୁଛନ୍ତି ଯଦୁମଣି ବାବୁ ବଳକାର ଅର୍ଥ କ'ଣ ମନ୍ତ୍ରୀ କ'ଣ ବୁଝୁଛନ୍ତି ଆପଣଙ୍କ ଏରିଆରେ ବିଜୁଳି କାଟ ହେଉଛି ନା ହେଉନାହିଁ ଆଜ୍ଞା ମୁଁ ଅର୍ଗସ ସମସ୍ତ ଦର୍ଶକଙ୍କୁ ନମସ୍କାର କରୁଛି ବଳକା ରାଜ୍ୟର ଡେଫିନେସନ୍ ଯଦି ସରକାରର ମନ୍ତ୍ରୀ ଜାଣିପାରୁନାହାନ୍ତି ତାଙ୍କର ଦଳୀୟ ଲୋକ ଜାଣିପାରୁନାହାନ୍ତି ତାହେଲେ ଏ ଦୁଃଖର କଥା କିଣି ଆଣିଲେ ତାକୁ ବଳକା କୁହାଯାଏ ନାହିଁ ଯେତେବେଳେ ଆପଣ ଉତ୍ପାଦନ ସଫିସିଏଣ୍ଟ ହେବ ଯଥେଷ୍ଟ ହେବ ଆପଣ ବଳକା ବିଦ୍ୟୁତକୁ ବିକିବେ ସେତେବେଳେ ବଳକା ରାଜ୍ୟ କୁହାଯିବ ବିଦ୍ୟୁତରେ ଓଡ଼ିଶା କେବେ ବଳକା ରାଜ୍ୟ ଥିଲା କିନ୍ତୁ ଆଜି ଆଉ ନାହିଁ 22-23 ବର୍ଷର ଗୋଟେ ସ୍ଥିର ନିରଙ୍କୁଶ ସଂଖ୍ୟାଗରିଷ୍ଠତାର ଶାସନ ଥାଇ ବିଦ୍ୟୁତ କେତେ ଉତ୍ପାଦନ କରିଛନ୍ତି ଏମାନେ କେତେ ବୃଦ୍ଧି କରିଛନ୍ତି ପଚରାଯାଉ ଏମାନଙ୍କୁ ଆଜି ବ୍ୟାରେଜର କଥା କହୁଛନ୍ତି ବ୍ୟାରେଜର କ'ଣ ଆବଶ୍ୟକତା ନଥିଲା ଆଜି ମହାନଦୀରେ ପାଣି ଶୁଖିଯାଉଛି ବୋଲି ଅଭିଯୋଗ କରୁଛ ମହାନଦୀକୁ ନେଇକି ତମେ ରାଜନୀତି କରୁଛ ଛତିଶଗଡ଼ରେ ମହାନଦୀ ପାଣି ଛାଡ଼ୁନାହିଁ ରଖିଦେଉଛି ବୋଲି ଅଭିଯୋଗ କରୁଛ ତମ ପାଖରେ ଜଳନୀତି କ'ଣ ଅଛି ଜଳ ସଂରକ୍ଷଣ ପାଇଁ କ'ଣ ବ୍ୟବସ୍ଥା କରିଛ ଜଳରୁ ବିଦ୍ୟୁତ ଉତ୍ପାଦନ ପାଇଁ କ'ଣ ବ୍ୟବସ୍ଥା କରିଛ କୋଇଲାରୁ ବିଦ୍ୟୁତ ଉତ୍ପାଦନ ପାଇଁ କ'ଣ ବ୍ୟବସ୍ଥା କରିଛ ବର୍ତ୍ତମାନ ସୁଦ୍ଧା ଇଏ କୌଣସି ସ୍ଥାୟୀ ବିକାଶର କଥା ଏ ସରକାର ଚିନ୍ତା କରିନାହାନ୍ତି ଖାଲି ବିଦ୍ୟୁତ ବୋଲିକି ନୁହେଁ ରାଜ୍ୟର ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଏ ରାଜ୍ୟ ବହୁତ ପଛରେ ଅଛି ଖାଲି ବିଜେଡିର ଭୋଟ ବ୍ୟାଙ୍କ ବୃଦ୍ଧିରେ ଏମାନେ ଲାଗିଛନ୍ତି କେମିତି ଏସ୍ଏଚ୍ଜି ଗ୍ରୁପରେ ଭୋଟ ପାଇବେ କେମିତି ଏମାନେ କେମିତି ହେଇଛି ମନ୍ତ୍ରୀ କହୁଛନ୍ତି ଯଦୁମଣି ବାବୁ ଗୋଟିଏ ଗୋଟିଏ ସଂକ୍ଷେପରେ ଆପଣ ଉତ୍ତର ଦିଅନ୍ତୁ ମନ୍ତ୍ରୀ କହିଲା ବେଳେ କହିଛନ୍ତି ଯେ ପାୱାର କଟ୍ ତ ହେବ ନାହିଁ କେଉଁଠି ଟ୍ରାନ୍ସଫର୍ମର ପଡ଼ିଯିବ ସେ କଥା ମୁଁ କହିପାରିବି ନାହିଁ ତା ମାନେ ଏଇଠି ସେ ପରୋକ୍ଷରେ ଇଙ୍ଗିତ କହୁଛନ୍ତି ରାଜ୍ୟରେ ଭିତ୍ତିଭୂମି ଦୁର୍ବଳ ଅଛି ଶାନ୍ତିଭୂଷଣ ବାବୁ ଯଦି ମନ୍ତ୍ରୀ କହୁଛନ୍ତି ଓଡ଼ିଶାରେ ପାୱାର କଟ୍ ହେବ ନାହିଁ ତାହେଲେ ଏହା ଓଡ଼ିଶାବାସୀଙ୍କୁ ସଫେଦ ଝୁଠ ସେ ପରିବେଷଣ କରୁଛନ୍ତି ଯଦି ସେ କହୁଛନ୍ତି ଆସନ୍ତୁ ନୂଆପଡ଼ାକୁ ଆସନ୍ତୁ କଳାହାଣ୍ଡିକୁ ବଲାଙ୍ଗୀରକୁ ଲୋକ କେମିତି ହିଟ୍ ୱେଭ୍ରେ କି ଅବସ୍ଥାରେ ଅଛନ୍ତି ସେ ଦେଖିକିରି ଯାଆନ୍ତୁ ଝୁଟ କଥା କାହିଁକି ଲୋକଙ୍କୁ କହୁଛନ୍ତି ଆଜି ଚାରିଆଡେ ପାୱାର କଟ୍ ଅଛି ଅଘୋଷିତ ବିଦ୍ୟୁତ ଖାଲି ମନ୍ତ୍ରୀ ଯଦି ଲୋକଙ୍କ କଥା ଶୁଣୁଥିବେ ଯଦୁମଣି ବାବୁ ସେ ହୃଦୟଙ୍ଗମ କରିସାରିବେଣି ବିଦ୍ୟୁତ କାଟୁଛି ମନ୍ତ୍ରୀ ଯଦି ଶୁଣୁଥିବେ ଆପଣଙ୍କ କଥା ଶୁଣୁଥିବେ ଆଉ ଲୋକଙ୍କ କଥା ଶୁଣୁଥିବେ ସେ ହୃଦୟଙ୍ଗମ କରିସାରିଥିବେ ଯେ ଯାହା ସେ କହିଛନ୍ତି ଗଣମାଧ୍ୟମକୁ ସେ କଥା ମଧ୍ୟ କହିଛନ୍ତି ଆଜି ମୋ ଗାଡି ଘୋଡ଼ା ଦେଇ ନାହିଁ ହଜାର ହଜାର ସଂଖ୍ୟାରେ ଲୋକ ମୋ ନେତୃତ୍ୱରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଫିସ ଇଲେକ୍ଟ୍ରି TPWDL ଅଫିସକୁ ମୁଁ ଆଜି ଘେରାଉ କରିଛି ଆଜି ଚାଷୀଙ୍କର ସେ ଯୋଉ କ୍ରୋଧ ସେ ଯୋଉ ଆକ୍ରୋଶ ଲୋକଙ୍କୁ ହିଟ୍ ୱେଭ୍ରେ ଆଜି ହଜାର ହଜାର ସଂଖ୍ୟାରେ ଲୋକ ଘେରାଉ କରିଛୁ ଆମେ